ଏହେଉଛି ବ୍ୟାସନଗର ନହକା ଛକରେ ଥିବା ମାଛ ମାର୍କେଟ। ପଚା ନର୍ଦ୍ଦମା ପାଣିରେ ବସି ମାଛ ମାଂସ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଉ ଏଥିପାଇଁ ପ୍ରତି ବାରରେ 30 ଟଙ୍କା ଲେଖାଏ ମହାଶୁଳ ଦେବାକୁ ପଡୁଛି ପୌର ପ୍ରଶାସନକୁ। ହେଲେ ପୌର ପ୍ରଶାସନ ପକ୍ଷରୁ ସେମାନଙ୍କ ବସିବା ପାଇଁ କୌଣସି ସୁବିଧା କରାଯାଉ ନାହିଁ, ଫଳରେ ବାଧ୍ୟ ହୋଇ ସେହି ସ୍ଥାନରେ ବସି ବେପାର କରୁଛନ୍ତି ବେପାରୀ। ତେବେ 2019 ଅଗଷ୍ଟ 31ରେ ବିଧାୟକ ଅଶୋକ ବଳ ବେପାରୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ଶିଳାନ୍ୟାସ କରିଥିଲେ। ଇତିମଧ୍ୟରେ ଶିଳାନ୍ୟାସକୁ 2 ବର୍ଷ ବିତିଲାଣି, କିନ୍ତୁ ଭେଣ୍ଡିଂ ଜୋନ୍ କରାଯାଇପାରୁନି। ସେପଟେ ଗ୍ରାହକମାନେ ମଧ୍ୟ ପୌର ପ୍ରଶାସନର ଏଭଳି କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେ ଏଠି ଡେଲି ବେପାର କରୁଥିଲୁ ଆଗରୁ, ହେଲା କି ସେଭଳିଆ ହେଉଛି ପାଣି କାଦୁଅ, ଏଥିରେ ଆମେ ବସିକି ଆଗୁଛୁ। ଆମର ସେଇ ଛୁଆ ପିଲା ସମସ୍ତ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଡେଲି ମ୍ୟୁନିସିପାଲିଟି ବାଲା ଆସି 30-30 ଟଙ୍କା ନେଇକି ଯାଉଛନ୍ତି। ଯେଉଁ ତାଙ୍କୁ ପ୍ରତିବାଦ କଲା ବେଳକୁ ସେ କହୁଛନ୍ତି ଆମେ କରିବୁନି, କିନ୍ତୁ ଦେଖିଲାବେଳକୁ ତାଙ୍କର କିଛି କରୁନାହାନ୍ତି। ଆଉ ଏଇଭଳିଆ ଅସୁବିଧାରେ ଆମେ ପଡ଼ିକି ରହିଛୁ। କାଦୁଅ ନର୍ଦ୍ଦମାରେ ବସୁଛୁ, ଆମ ପାଇଁ କିଛି ପ୍ରତିକାର କରନ୍ତୁ। ଆମେ ପଇସା ଦେଉଛୁ, ମାସୁଲ ଦେଉଛୁ 30 ଟଙ୍କା ଲେଖା। ଆମେ କାଦୁଅ ନର୍ଦ୍ଦମାରେ ଲୋକ ଆସୁନାହାନ୍ତି, ଆମ ବେପାର ବାଣିଜ୍ୟ ବୁଡ଼ିଯାଉଛି। ଆଉ ଟିକେ ଭଲ ଜାଗା କଲେ, ମରମ ଫରମ ପକେଇଲେ ଆମେ ଭଲ ହୁଅନ୍ତା, ବେପାର ବଣିଜ୍ୟ ହୁଅନ୍ତା। ପ୍ରତି ଆମିଷ ପାରରେ ବେପାରୀମାନଙ୍କ ଠାରୁ 30 ଟଙ୍କା ମହାଶୁଳ ଆଦାୟ କରୁଥିବା ବେଳେ ବେପାରୀ ନର୍ଦ୍ଦମା ଉପରେ ବସି ବେପାର କରୁଛନ୍ତି। ଗ୍ରାହକ ମଧ୍ୟ ସେହି ସ୍ଥାନରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟରେ ସ୍ୱଚ୍ଛ ପରିବେଶ ମଧ୍ୟରେ ବେପାର କରିବା ପାଇଁ ଭେଣ୍ଡିଂ ଜୋନ୍ କରାଯାଇଥିବା ବେଳେ ବ୍ୟାସନଗରରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ୟାସନଗର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କହୁଥିବା ପୌର ପ୍ରଶାସନର ଏଭଳି ପରିବେଶ ଫଳରେ ଧୀରେ ଧୀରେ ବ୍ୟାସନଗରରେ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ଜନପ୍ରତିନିଧିମାନେ କି ସରକାରୀ ବାବୁମାନେ ଯେଉଁ ସ୍ୱଚ୍ଛତାର ଡିମ୍ଡିମ୍ ପିଟୁଛନ୍ତି, ସେମାନଙ୍କୁ ଲାଜ ଲାଗିବା ଦରକାର ଯେ ଏପରି ବ୍ୟାସନଗର ପରିବେଶରେ ନର୍ଦ୍ଦମା ଉପରେ ମାଛ ମାର୍କେଟ ବସିଛି। ଧନ୍ୟ ତୁମ ସରକାରୀ ବାବୁ, ଧନ୍ୟ ତୁମ ବ୍ୟାସନଗର ପରିବେଶରେ ବଡ଼ ବାବୁ। ମାଛ ମାର୍କେଟ ଯେଉଁ କରାହେଇଛି, ଏବେ ଯେଉଁ ରୋଡ଼ଟା ସେଠି ଗୋଟେ ରୋଟାରୀ କରାଗଲା ନହକା ଛକରେ, ଆମେ ଗୋଟେ ଛୋଟ ଗୋଟେ ଭାବିଥିଲୁ ଯେ ସେଠି ଗୋଟେ ଜୋନ୍ଟେ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଦେଖିଲୁ ଗୋଟେ PWDର ଯାଉଛି ଡ୍ରେନ୍, ମେନ୍ ଡ୍ରେନ୍ଟା ଯିବ ଏବଂ ତା ପାଖରେ ଆମର ସେଇ ୱାର୍ଡ଼ର ଅଙ୍ଗନବାଡ଼ି ସେଣ୍ଟର ତିଆରି ହୋଇଯାଇଛି। ତେଣୁ ସେଇ ଲୋକମାନଙ୍କୁ ଆମେ ସିଫ୍ଟ କରିଦେଉଛୁ, ସେମାନେ କୁପଣ୍ଡରେ କିଛି ବସିବେ, ସେମାନେ ଆଉ ଅନ୍ୟ ଜାଗାରେ ଆମେ ତାଙ୍କୁ ସିଫ୍ଟ କରିକି ବସେଇ ଦେଉଛୁ। କେବେ ବେପାରୀମାନଙ୍କୁ ଅନ୍ୟ ସ୍ଥାନକୁ ନିଆଯାଉଛି ଓ ବେପାରୀମାନେ ସ୍ୱଚ୍ଛ ପରିବେଶରେ ବେପାର କରିବେ ତାକୁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।